नमस्कार प्रश्नकाल को स्वागत कर शांति भूषण आज प्रश्नकाल प्रसंग रही विजु स्वास्थ्य मारपीट आम कौ विजु स्वास्थ्य स्मार्ट कार्ड कथा एवं विगत एक मास धरी आप देखु सरकार मुख्यमंत्री मंत्री माने प्रति जिला गस्त कर स्मार्ट कार्ड बंटन कर सरकार विभिन्न सभार एक कहते जे महिला मानकु 10 लक्ष पुरुष मानकु परिवार रो 5 लक्ष एथरे स्वास्थ्य सुविधा मिलिबो एही कार्ड देला परे किंतु कथा उठुची प्रकृत रे हिताधिकारी माने एहार सुविधा पाउचोद नै ये होउची बड़ प्रश्न किंतु आउ गोटे कथा देखिया को मिलुची जे जेतेबेले स्मार्ट कार्ड बंटन होउची ताकु दलीय कार्यक्रम करा जाउची सरकारी कार्यक्रम निर्वाचित प्रतिनिधि जीवा कथा किंतु जोठी विरोधी विधायक अछंती बा विरोधी बांक सांसद अछंती जेमति कि आज जटनी रे हला सेठी मुनाखा जाइथिले बांटीबा पें तांको सागरे पूर्वतन विधायक विभूति बलमंत राय थिले एवं सेठी निर्वाचित प्रतिनिधि सुरेश कुमार राउतराय को डकागला नहीं निर्वाचित सांसद ताकु डकागला नहीं जो सेठी कांग्रेस कर्मी माने अंडामाड़ कले एवं मुहांमुही हेले बीजेडी एवं कांग्रेस कर्मी ए विजुअल्स आपण देखुछंती विंडो रे एवं तापर कोन हला ना एतरे आहत हेले कांग्रेस कर्मी माने तांकर मुंड फाटिला ये गोटे स्थान चित्र नुहे विभिन्न स्थान रे एमती अंडामाड़ होउची एवं विरोधी अभियोग करछंती ये दलीय कार्यक्रम करछंती सरकारी कार्यक्रम को आज से ही प्रसंग आम आलोचना विजु स्वास्थ्य मारपीट प्रकृत में तार हिताधिकारी माने केते लाभ पाउछंती ए स्मार्ट कार्ड रो आज प्रश्नकाल रे आम सहित हिताधिकारी माने जॉइन करिबे जणे बलांगीरु आउ जणे झारसुडारु मो सहित जो माने अतिथि रहिछन से मानको परिचय करै दउछि ज्ञानदेव बेउरा रहिबे वरिष्ठ कांग्रेस नेता सुरत विश्वाल बीजेपी ओबीसी मोर्चार सभापति आम सहित सामिल होती बलांगीरु संगीता माझी आउ झारसुडारु श्याम तंती ये दुई जन होती हिताधिकारी एम के सुविधा पाई विजु स्वास्थ्य स्वास्थ्य कार्डर से कथा आपन को कहे कि पूर्व मुझे चित्र देखापी चाहूँगी तथ्य जे प्रकृत में यो राज्य स्वास्थ्य भित्तिमि कौन अच्छी यही स्थित स्वास्थ्य भित्तिमि दुर्बल थे विजु स्वास्थ्य कार्डर लाभ हिताधिकारी मैंने केमी पाँच कौन केमी पाँच आपड़ देखिदिंतु विगत दिन में जितेबाला विजु स्वास्थ्य कार्ड को लेकिन हो हल्ला होता तुम्भी तपान होता जो हिताधिकारी मैंने पाई ना से अभोग कौन थी देखूँ तापर मुझक दुर्बल स्वास्थ्य भित्तिमि कथ कह देखो ये हूँ गोपर मल चाटार्जी ये घर हस्पिटा कटक जाते अश्विनी हस्पिटा को सी 70,000 टाँग हस्पिटा वाला चार्ज करें से पैसा देपर से हाइकोर्ट को गले हाइकोर्टें निर्देश देलापर टा फेर फेरला घर हस्पिटा ये देखो संयुक्ता जयपुरिया ये होंगे सुंदरगढ़ ये घर हस्पिटा को जाते 2,00,000 देवा पड़ा तापर पुणी हो हल्ला टाँचा कितु आ फेरी पारे ना से 2,00,000 देखिए चिकित्सा हेले देखा ये कुजंगर दुष्मंत या हस्पिटा करतृपक्ष फेर देते एक आप समस्त जानते आउ कौट केस स्टडी अच्छे देखा बुगुड़ार सतोष या हस्पिटा करतृपक्ष फेर देते एमती राज्य में लईकेरार कुंवर माल बल्लभ अनेक हिताधिकारी अच्छा केन्द्रापड़ा तालसंगर धनेश्वर एम जदि तालिका गणबे ये किसी मानने 100 अधिक हम जो मैंने क्यमेरा सामने अभियोग करजु स्वास्थ्य कार्डर फायदा मिलने आज से आम दुईज हिताधिकारी को सांगे रखीचु ताकर प्रथम आलोचना को आरंभ करवा आपको देखेबी स्वास्थ्य भित्तिमि डाक्तर अभाव कथा प्रथम संगीता मैडम आपको जीवाई चाहूँगी बलांगीर अच्छा संगीता मैडम अच्छा आपन टे कहतु जो विजु स्वास्थ्य कार्ड स्मार्ट कार्ड आपन केबे पाइथिले तार कौन फायदा आपन पाउछंती सरकार जो कथा कहते हैं 5,00,000 10,00,000 सुविधा मिल तार फायदा आपण पर लोके आपण निजे कौन पाइछंती किछि नै आज्ञा किछि नै पाबा सांगरे रखि दु कार्ड कार्ड सतरे सतरे आपण कार्ड पाइछंती जो नीलो रंगर कार्ड पाइछंती सांगरे पाखरे अछि एबे आपणकर हां टिके देखांतु हां देखुन एटा पाइछु केबे पाइथिले जे कार्ड देखुन केबे पाइथिले एटा 2 मास हलानु पैसा लुनु अच्छा 2 मास हलानु पाइथिले बहुत मास हलानु अच्छा कोन आपण परिवार लोके आकु उपयोग करिया पई आपण कोन जानि जते से कार्ड बाबत रे आउ ताकु कोठि नेकि जाइथिले टिके विस्तृत भाबरे कोंदु किसी नहीं आ गया कहे थे कि नहीं कि जीवन नहीं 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 से जो कार्ड आपन को मिली छी ता तारो फायदा कोन हां हमें जाने नहीं आ गया असे कार्ड आपन ले छी तो कोई नहीं आ गया स्वास्थ्य सुविधा आपन को मिलबो सेतरे परिवार लोके के कार देह खराब हेले तार सुविधा मिलबो या भीतर 2 मास भीतर आपन तार फायदा कोन पाइछो दि कि किसी नहीं कर पा अच्छा आपन जो कार्ड दिया गला तार बेनिफिट कौन कौन आप कहीकि हॉस्पिटल देखा जाए असुविधा हेले भी हॉस्पिटल देखा भी हॉस्पिटल सरकार विजु सरकार तुम साहब करवा देखी
कौन सुविधा पाइले आपण किसी सुविधा नहीं आ गया हमें बहुत दुख रहे छु ना नहीं इतरे देह खराब पेला को नहीं की जीवा कथा कार्ड को आपण को देह खराब ही नहीं जाई छन की कार्ड को लेगी बहुत तरह टा कराई छी कार्ड तो अबे 2 मास पोर पाइछु बहुत आगुरु एटा मोर बापार दिन खराब है सालन हां मु से कथा पचार छी जे आगुरु एबे सिना नुवा स्मार्ट कार्ड पाइछु थी आगुरु बिजु श्रमिक कल्याण योजना रे जो कार्ड मिलुथिला सेतरे मध्य थिला सेई सुविधा थिला सेई जो हिताधिकारी माने आपण को जो देह खराब हेतला बापांगर से कथा मु पचार छी आपण को पूर्वर जो कार्ड थला एबे स्मार्ट कार्ड देछन चिप लागी छी आगुरु जो कार्ड थिला सेतरे मध्य सुविधा थिला आपण से कार्ड रो बेनिफिट कोन पाइथिले कि ना बापा को चिकित्सा पे जो जाइथिले आपण को हॉस्पिटल कर्तृपक्ष खर्चांत करेले हां कोन से कथा कहंतु नहीं किछि करी नहीं किछि बेनिफिट पाइ नाते आपण किछि करबानी न सरकार जेन कार्ड आगो देथिले नहीं ठीक अछि मु बुझि पारछु आपण कथा जे आपण एबे नुवाकरी कार्ड पाइछन्थि किंतु पूर्वर जो थिला आपण को श्रमिक कल्याण कार्ड तार मध्ये बेनिफिट आपण पाइ नाहंती श्यामत अंति अछन झासुडारु आपण दि आज्ञा कोंदु आपण कार्ड नुवा कार्ड पाइछन्थि ना पुरना कार्ड आपण को अछि आ पुरना कार्ड रे कोन बेनिफिट आपण पाइछन्थि सरकार जो कहउछन्थि स्वास्थ्य सुविधा एथरे मिलिबो आपण कि सुविधा पाइछन्थि नुवा कार्ड रे आज्ञा कोंदु कोंदु आज्ञा पुरना कार्ड रे आज्ञा तो सुविधा नै पाइछन्थि नुवा कार्ड रे हमर हां नुआ कार्ड रे हमर आगे जेन हमर पिला गुडे भर्ती करथलु मोर भाई के भर्ती करथलु तार ऑपरेशन करा गला ई पेट रे बुल्ले कि नै बले हमर राशन कार्ड देखालु अगले जिबार लागि बले हमर कार्ड ता नै मिले छै बुल्ले कि नै बले 2 दिन बाद ए मोर से कार्ड के फिनै कर देखालु भर्ती थे पेशेंट रे बले से कार्ड के देखालु बले को जे 2 दिन बाद तुमे अगली का कार्ड के नै देखालो तो आउ अइसन देखाले तुमर कार्ड काम नै करे कहले ओहो 2 दिन परे आपण कार्ड नै कि नुवा कार्ड पाइजन आपण स्मार्ट कार्ड पेशेंट कुटे मरि जोतबा आ माने कर स्वास्थ्य कार्ड माने पाई करबे हम काना मिलाय प्रॉफिट रे अच्छा को हॉस्पिटल लाइथले कोन हेतला आपण के विस्तृत भाबे कोंतु बले हमें आ जमीन बाड़ी बंधक करी करी आ से जेन हॉस्पिटल रे जेन खर्चा आइतला से हमर 44000 टका सेथिर दिया दैछु जमीन बाड़ी बंधक रखी 44000 टका आपण देले किंतु ए जो बेनिफिट पाइबा कथा आपण एथरे आपण कर 5 लाख पाइबा कथा पुरुष लोक महिला 10 लाख आर सुविधा किसी पाइले ना कि नहीं पाल आज क्या कर आखिर के जमीन बंधक कर लु पूरा पैसा देचु अच्छा जमी बंधा रखी कहले मैंने कर 2 दिन बाद से आगे आनी देखा तो राशन कार्ड देखा बोले नहीं पारे कहले बोले भी गलो ब्लक नु आम से कार्ड मैंने पंचायत रही जाए आमको नहीं देते 2 दिन बाद 2 दिन बाद फिर आनी कर हॉस्पिटल भर्ती थे भर्ती थे भी आम आगे आनी कर फिर कार्ड टा देखा आउ फिर 2 दिन फिर अतका भी मैंने पेसेंट थी ना 2 दिन से नी आतका हेले भी आपको किसी सुविधा है नहीं पार्ला आखिर कहलो बोले तुम्हारे से तुम कार्ड किसी काम नहीं दिया कैसे टाइम तुम रही गला 72 घंटा है काम नहीं दिया कहले 72 घंटा है काम दबन कहले 72 घंटा है काम नहीं दिया कहले बोले पेसेंट तो 3 दिन है सारी थी ना अढ़ाई दिन होता तरह आम क्या कि आउ पे 3 दिन रही है पचारू आज हो पारे देखु कि सुविधा टी कर देखूँ आम गरीब लोक राशन कार्ड तो थी अच्छे भी आम स्वास्थ्य कार्ड भी आज आनलु आम लेखले भी किसी दुख देखे कहले किसी है पारा अच्छा बिल्कुल क्या करू आज उपाय नहीं मिलला बेले जिन जमीन बाधी बंध कर चाष जमी के बंद कर पैसा नहीं कर दे जमी बंधा रखिक चिकित्सा खर्च बहन कले कि मुख्यमंत्री जो कथा विभिन्न सभार कहते जे किए रोग में पड़े ये स्मार्ट कार्ड सुविधा मिल 5 लाख 10 लाख ता प्रकृत बास्तव में केते सत आपण कथार आम हृदयंगम कर आम सहित था श्याम बाबू संगीता मैडम आम आप पुणी फेरबू ये ज्ञानदेव बाबू दुईज केस स्टडी आम एप रखी जे सरकार बाहबा नौकर सारा जिले में सारा राज्य में बुलूंब कहते यार फायदा लोक मैंने पाँच कि पूर्व आपको उदाहरण दौली ये दुईज को लाइव शुणी आपन को कौन कहे शांति बाबू से दुईज कथ शुणले जब आप कह 200 लोक कथा कहीपर जेहेतु आम पब्लिक लाइफ अच्छे लोक अच्छे मोर गोटे कथा हूँ यहाँ इनस्योर्ड स्कीम ना आस्योर्ड स्कीम आगुरु मध्य बीएसक्वाई रो योजना रे कार्ड लोक को मिली थिला आवश्यकता स्मार्ट कार्ड नथिला समान जिनस जो लोकर जी हिताधिकारी ना पुरुष महिला होकर किसी नुआ आसीना से लोक मैंने पाई किंतु सरकारी पैसा कोटि कोटि टंका खर्च होकर गोटे नुआ प्रोग्राम तैयारी मोर कह कथा जदि एटीएम कार्ड रो डेट पल जाऊँगी ऑटोमेटिक एटीएम कार्ड आम घर को बाय पोस्ट पलै आसुची इतने किसी नुआ अप्लाई कर आवश्यकता आउ ना 3 वर्ष पर 2 वर्ष पर जहाँ जी अवधि आसुची तेणु सरकार जो लोक को
ସ୍ମାର୍ଟ କାର୍ଡ଼ ଦେବାର ଥିଲା, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ପାଇଥିଲେ ତାଙ୍କୁ ମୋତେ ଦେଇପାରିଥାନ୍ତି। କିନ୍ତୁ ଇଏ ଯେଉଁ ବିରାଟ ଆୟୋଜନ, ଆରେ ଏକରେ ମୂଲ୍ୟ ନାହିଁ। ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଦୋହରାଉଛନ୍ତି, ମୁଁ ଆପଣଙ୍କୁ ଅତୀତରେ କହୁଛି, ଯେବେଠାରୁ ଆକୁ ଦେଲେଣି, ଯଦି ଗୋଟେ ଲୋକ ହାଇଡ୍ରୋସିଲ୍ ଅପରେସନ୍ ହେଉଛି, ମୁଁ ଦୃଢ଼ତାର ସହ କହିବି ତାକୁ ଏମାନେ ପ୍ରାଇଭେଟ୍ ହସ୍ପିଟାଲ ବାଲା କହୁଛନ୍ତି ଏ କାର୍ଡ଼ ଦ୍ୱାରା ତୁମେ 19,000 ପାଇବ କି 20,000 ପାଇବ, ତୁମର ଖର୍ଚ୍ଚ 30,000 ହେବ କି 40,000 ହେବ, 5,00,000 କଥା ପ୍ରଶ୍ନ ଉଠିନି। ଯଦି ସାମାନ୍ୟ ହାଇଡ୍ରୋସିଲ୍ ଅପରେସନ୍ ହେଉ, ହାର୍ନିଆ ଅପରେସନ୍ ହେଉ, ଇଏ ଛୋଟ ଛୋଟ ଅପରେସନ୍ ବା ପାଇଲ୍ସ ଅପରେସନ୍ ହେଉ, ଏଇଥିରେ କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ତୁମକୁ 10,000-12,000 ଟଙ୍କା ହାତରୁ ଦେବାକୁ ପଡ଼ିବ, ଲୋକମାନେ ମଧ୍ୟ ହାତରୁ ଦେଉଛନ୍ତି। କୌଣସି ଜାଗାରେ 5,00,000 ଟଙ୍କାର ବେନିଫିଟ୍ସର ପ୍ରଶ୍ନ ଉଠି ନାହିଁ। ଇଭିନ୍ ଇଫ୍ କ୍ୟାନ୍ସର ଶୁଣନ୍ତୁ, ଇଏ କେବଳ ପ୍ରଚାର ସର୍ବସ୍ୱ, ଆକ୍ଚୁଆଲି ତା ଦେହରେ ପଇସା ନାହିଁ। ଏଇଟା ଯଦି ଇନ୍ସ୍ୟୁର୍ଡ ସ୍କିମ୍, ଆମେମାନେ ମଧ୍ୟ ହେଲ୍ଥ ଇନ୍ସୁରାନ୍ସ କରିଛୁ, ଆମେ ମଧ୍ୟ 10,00,000 ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ପାଇଁ 35,000 ଟଙ୍କା ବର୍ଷକୁ ଭରୁଛୁ। ତେଣୁ ତାଙ୍କର ନେତାମାନେ, ମୁଁ ଟିକେ ଅଟକଉଛି, ତାଙ୍କ ନେତାମାନେ ଯେତେବେଳେ ଦେଉଛନ୍ତି କାର୍ଡ଼, ସେତେବେଳେ ପ୍ରଚାର ଏମିତି ଢଙ୍ଗରେ କରୁଛନ୍ତି ଯେ ଇଏ ହେଉଛି ଏକ ପାସ୍ବୁକ୍। ଆପଣ ମନେଥିବ ସମବାୟ ମନ୍ତ୍ରୀ ରାଜା ସ୍ୱାଇଁ ଗୋଟେ ପ୍ରୋଗ୍ରାମରେ କହୁଥିଲେ, ସେ ପ୍ରୋଗ୍ରାମରେ ସେ କହୁଛନ୍ତି ଇଏ ହେଉଛି କାର୍ଡ଼ ଦେଖିକି ଇଏ ହେଉଛି ପାସ୍ବୁକ୍, ଏଥିରେ ଆପଣଙ୍କର ନବୀନ ବାବୁ ଲେଖିଦେଲେ 5,00,000-10,00,000। ବାବୁ ଶାନ୍ତି ବାବୁ, ଯେଉଁମାନେ ଅତି ଦୃଢ଼ତାର ସେ କହୁଛନ୍ତି ଆମେ ସେ ପରିବାରର ଚାକର, ମୁଁ କାହିଁ ଭାବୁନି ସେମାନଙ୍କ କଥାକୁ ସାମାନ୍ୟ ଭାବରେ ଗ୍ରହଣ କରିବା ପାଇଁ। ଆଚ୍ଛା, ସେମାନଙ୍କର କୌଣସି ଅଧିକାର ନାହିଁ, ଭ୍ୟାଲ୍ୟୁ ନାହିଁ, କେବଳ ପ୍ରଚାର ସର୍ବସ୍ୱ, ସେ କେବଳ ତାଙ୍କର ମାନେ ମୁରବୀଙ୍କର ମାଲିକଙ୍କର କଥାକୁ ମାନିକିରି ବାହାରେ ଗପିବା ପାଇଁ ଚାହୁଁଛନ୍ତି। ସେମାନେ ସେ ପରିବାରର ଚାକର ବାରମ୍ବାର କହୁଛନ୍ତି, ଆମର କିଛି ଏଠି ନାହିଁ। ତେଣୁ ଏମାନେ ସବୁ ଡିଏଲ୍ଆର୍ ୱାର୍କ କରୁଛନ୍ତି, ସେମାନେ କ'ଣ କହିବେ? ଟିକେ ଅଟକଉ ସୁରତ ବାବୁ, ଏଇଠି ଆପଣ ଦେଖୁଥିବେ ଇଏ ପୁରା ରାଜ୍ୟରେ ସବୁ ଜିଲ୍ଲାରେ ବଣ୍ଟନ ସରିଗଲାଣି। ସରକାର କହୁଛନ୍ତି ଯେଉଁମାନେ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷାର ସେଇମାନେ ସେହି ପରିବାରମାନେ ପାଇଲେ 93,00,000 ପରିବାର। ରାଜ୍ୟ ଖାଦ୍ୟ ସୁରକ୍ଷାର ଯେଉଁମାନେ ହିତାଧିକାରୀ ସେମାନେ ମଧ୍ୟ ପାଇଗଲେ। ତ ଏଠି ପୁରା କଭର୍ ହେଇଗଲା, ଆଜି ସୁଦ୍ଧା ସମସ୍ତଙ୍କୁ ମିଳିଗଲା ସ୍ମାର୍ଟ କାର୍ଡ଼। କିନ୍ତୁ ସ୍ମାର୍ଟ କାର୍ଡ଼ର ଫାଇଦା କ'ଣ? ମୁଁ ଯେଉଁ କଥା ଆପଣଙ୍କୁ କହିଲି, ଦୁଷ୍ମନ୍ତଠୁ ଆରମ୍ଭ କରି ବଲ୍ଲଭଙ୍କ ପର୍ଯ୍ୟନ୍ତ ଆଉ ଆଜି ସଙ୍ଗୀତାଠୁ ଆରମ୍ଭ କରି ଶ୍ୟାମ ପର୍ଯ୍ୟନ୍ତ ଏମାନେ କେହି ବେନିଫିଟ୍ ପାଉନାହାନ୍ତି, ତାହେଲେ ପ୍ରଚାର କ'ଣ ପାଇଁ? କଥା ହେଉଛି ଶାନ୍ତି ବାବୁ, ଏ ସ୍ମାର୍ଟ କାର୍ଡ଼ ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଜନୀତି ଆରମ୍ଭ କରିଛନ୍ତି, ତାଙ୍କ ଭାଷଣ ଯିଏ ବି ଲେଖିକିରି ଦେଉଛନ୍ତି ତାଙ୍କୁ, ତାଙ୍କୁ କ୍ୟାସେଟ୍ କରି ଯିଏ ଶୁଣାଉଛନ୍ତି, ଯେଉଁ ଯେଉଁ କଥା ସେଥିରେ ବାହାରକୁ ପ୍ରକାଶ ପାଇଛି, ପ୍ରଚାର ସର୍ବସ୍ୱ ରାଜନୀତି କେବଳ, ମାନେ କଞ୍ଚା ମିଛ କଥା ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କୁହାଯାଇଛି ବା କ୍ୟାସେଟ୍ ମାଧ୍ୟମରେ ଶୁଣା ହେଉଛି, ଇଏ ହେଉଛି ଗୋଟେ ନୂଆ ଯୁଗର ଆରମ୍ଭ। 21 ବର୍ଷ କାଳ କେତେଟା ଯୁଗ ଆରମ୍ଭ ହେଲାଣି, କେବଳ ସେଟା ଗଣିବା କଥା। ଆମେ କାଳିଆ ବଳିଆ ପିଠା ଆହୁରି ଏମିତି ଅନେକ ଯୋଜନା, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମନେ ଅଛି କି ନାହିଁ ସେ ଯୋଜନା ଗୁଡ଼ାକ, ଏଇଟା ହେଉଛି ବିଚାରର ବିଷୟ। ଏଇ ଯେଉଁ ସ୍ମାର୍ଟ କାର୍ଡ଼ କଥା କହୁଛନ୍ତି, ତାକୁ ତାକୁ ନୂଆ ନୂଆ ରୂପରେ ଯେଉଁ ପରିପ୍ରକାଶ କରୁଛନ୍ତି, ଉଦ୍ଦେଶ୍ୟ ତ ଆଦୌ ମହତ ନୁହେଁ, ଜନମଙ୍ଗଳକାରୀ ଉଦ୍ଦେଶ୍ୟ ନୁହେଁ, ରାଜନୀତି କରିବା ଉଦ୍ଦେଶ୍ୟ। ଏଠି ଆପଣଙ୍କୁ ରୋଗୀ କହିଲେ ଯେ ଆମେ ଯାଇଛୁ ପାଇନୁ, ପ୍ରାଇଭେଟ ହସ୍ପିଟାଲ ମାଲିକ କହୁଛନ୍ତି ଆମକୁ ଏମାନେ ପଇସା ଦେଉନାହାନ୍ତି, ତେଣୁ ଆମେ ତାକୁ କାର୍ଯ୍ୟକାରୀ କରିପାରୁନାହୁଁ। ଆଉ ଗୋଟେ ମିଛ ହେଲା, ସବୁ ରୋଗ ପାଇଁ ଆମେ ଏ କାର୍ଡ଼ କାର୍ଯ୍ୟକାରୀ ହେବ କହୁଛନ୍ତି, ବାସ୍ତବରେ ସବୁ ରୋଗ ପାଇଁ କାର୍ଯ୍ୟକାରୀ ହେଉନାହିଁ। ପ୍ରାଇଭେଟ ହସ୍ପିଟାଲ ମାନେ ଅନ୍ୟାନ୍ୟ ଆଳ ଦେଖେଇକିରି, ଆମେ ବାହାରୁ ଡାକ୍ତର ଆଣିଥିଲୁ, ଏକ୍ସଟ୍ରା ପଇସା ଖର୍ଚ୍ଚ ହେଇଛି କହିକିରି ପଇସା ନେଉଛନ୍ତି। ଯଦି ସରକାର କାର୍ଡ଼ ଦେଇଛନ୍ତି, ତାକୁ ଆସ୍ୟୁର୍ଡ କରାଇବା, ତାକୁ ସୁନିଶ୍ଚିତ କରାଇବା, ତାକୁ କାର୍ଯ୍ୟକାରୀ କରାଇବା, ଏଥିପାଇଁ ଉଦ୍ୟମ କରିବା ଦରକାର, ତେଣୁ ସେଇଟା ଉଦ୍ଦେଶ୍ୟ ନାହିଁ। ଏବଂ ବଡ଼ କଥା ସବୁଠୁ ହେଉଛି ବଜେଟ୍ ତାଙ୍କର କେତେ, ଇଏ 20,00,000 ଲୋକଙ୍କ ପାଇଁ ଜଣେ ପିଛା 5,00,000 ଖର୍ଚ୍ଚ ହେଲେ ତାଙ୍କର ମୋଟ ବଜେଟ୍ କେତେ ଏବଂ ଏତେ ଟଙ୍କା ତାଙ୍କ ପାଖରେ ଅଛି କେଉଁଠି, ମିଛ କାହିଁକି କହୁଛନ୍ତି? ତାଙ୍କ ପାଖରେ ଟଙ୍କା ଏତିକି ନାହିଁ। ତେଣୁ ଯେଉଁ ଯେଉଁ ଯୋଜନା ବଜେଟ୍ ନଥାଇକିରି ଏମାନେ ଆଗରୁ ଘୋଷଣା କରିଥିଲେ, ସେ ଯୋଜନାର ଭାଗ୍ୟ ଯାହା ହେଲା, ଏହାର ବି ସେଇଆ ଭାଗ୍ୟ, ଏବେ ବି ହେଉଛି ଆଗକୁ ବି ହେବ। ଗତ ଦିନରେ ଆପଣ ଗୋଟେ କଥା ମନେ ପକେଇ ପାରିଲେନି, ନୂଆପଡ଼ାର ଯେଉଁ ପିଲାଟିର ଫଟୋ ଏମାନେ ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ ଛାପିଲେ ଯେ ଆମ ଯୋଜନାରେ ସେ ହାର୍ଟ ଅପରେସନ୍ ହେଇଛି, ସେ କାନ୍ଦି କାନ୍ଦି ତାପର ଦିନ ଗଣମାଧ୍ୟମକୁ କହିଲା ଟଙ୍କାଟେ ପାଇନି। ତାକୁ ସ୍ଥାନୀୟ ଏମ୍ପି ଆମର ଯେ ବସନ୍ତ ପଣ୍ଡା ଆଣିକିରି ପୁଣି ଏମ୍ସରେ ଆଡମିସନ କରେଇଲେ। ଇଏ ହେଉଛି ସରକାରଙ୍କର ମିଛ ଆଉ ସତ ଭିତରେ ଫରକ। ମିଛ ପୁରା କହୁଛନ୍ତି, ଆଦୌ କାର୍ଯ୍ୟକାରୀ କାହିଁକି କାହିଁକି ମାନେ କେବଳ ବ୍ରାଣ୍ଡିଂ ପାଇଁ ଆୟୁଷ୍ମାନକୁ ଆଭଏଡ କରୁଛନ୍ତି। 5,00,000 ଟଙ୍କା କେନ୍ଦ୍ର ସରକାର ସ୍ୱାସ୍ଥ୍ୟ କାର୍ଡ ରୋଗୀ ପାଇଥିଲା, ଆଗରୁ ତ ଥିଲା, ଏବେ ସ୍ମାର୍ଟ ଏଥିରେ ସ୍ମାର୍ଟ କାର୍ଡ ଆକୁ କରିକିରି
ଆଗକୁ ଯେଉଁ ବାଣ୍ଟିବାର ଯେଉଁ ପ୍ରକ୍ରିୟା, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର ଯେଉଁ ପ୍ରକ୍ରିୟା, ଆଗକୁ ନିର୍ବାଚନ ଅଛି, ଇଏ ଗୋଟେ ଟ୍ରମ୍ପ କାର୍ଡ଼ ସାଜିବ କି? ଯେମିତି ଅତୀତରେ ନିର୍ବାଚନ ପୂର୍ବରୁ ଚାଉଳ ଥିଲା ସରକାରଙ୍କର, ବୈତରଣୀକୁ ପାର କରାଇଥିଲା ସରକାରଙ୍କୁ, ଏଥରକ ସ୍ମାର୍ଟ କାର୍ଡ଼ ଏମିତି ଢଙ୍ଗରେ ବାଣ୍ଟୁଛନ୍ତି, ଜିଲ୍ଲାରେ ଏମିତି ଆୟୋଜନ ହେଉଛି ସତେ କି ଇଏ ଲାଗୁଛି ସରକାର ସେମାନଙ୍କ ପାଇଁ ପୁରା ଉତ୍ସର୍ଗୀକୃତ, ତ ସେ ଭୋଟ୍ ଆସିବାର ଇଏ ଗୋଟେ ନୂଆ ଫନ୍ଦି ବା ଫିକର ବୋଲି କୁହାଯାଇପାରେ। କଥା ହେଉଛି ଗତ ଦିନରେ ଏଇଭଳି କିଛି କଥା କରିକିରି ସେମାନେ କିଛି ସଫଳତା ପାଇଥିବାରୁ ପୁଣି ପୁନଶ୍ଚ ବୁଢ଼ା ବାଘର ସୁନା କଙ୍କଣ, ଆସ ଆସ ମୋ ପାଖକୁ ମୁଁ ତୁମକୁ ସାହାଯ୍ୟ କରିବି, ଏଇ ଏଇ ପାଲା ଆରମ୍ଭ କରିଛନ୍ତି। ଲୋକ କିନ୍ତୁ ଆସ୍ତେ ଆସ୍ତେ ବୁଝିସାରିଲେଣି ଇଏ କେତେ କହନ୍ତି ଆଉ କେତେ କରନ୍ତି। ନିଶ୍ଚିତ ଭାବରେ ଲୋକ ବୁଝିଛନ୍ତି, କିନ୍ତୁ ନିର୍ବାଚନ ତା ପ୍ରତିଫଳିତ ହେଉନି। ସୁରତ ବାବୁ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି, ମୋ ସହିତ ଯେଉଁ ଦୁଇ ଜଣ ଅଛନ୍ତି ତାଙ୍କର ଆଉଥରେ ଟିକେ ପ୍ରତିକ୍ରିୟା ନେଇଯିବା। ସଙ୍ଗୀତା ମ୍ୟାଡ଼ମ୍, ଆପଣ ଟିକେ କୁହନ୍ତୁ ବିସ୍ତୃତ ଭାବରେ, ଯେଉଁ କାର୍ଡ଼ ଆପଣ ଅତୀତରେ ପାଇଥିଲେ, ଏବେ ସିନା ସ୍ମାର୍ଟ କାର୍ଡ଼ ପାଇଛନ୍ତି, ବିଜୁ ଶ୍ରମିକ କଲ୍ୟାଣ କାର୍ଡ଼ ଯେଉଁ ଆପଣଙ୍କର ଥିଲା, ବାପାଙ୍କର ଚିକିତ୍ସା ପାଇଁ ଆପଣ ହସ୍ପିଟାଲକୁ ଯାଇଥିଲେ, କ'ଣ ସେତେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହିଲେ, କାହିଁକି ଆପଣ ସୁବିଧା ପାଇଲେ ନାହିଁ, ଟିକେ କୁହନ୍ତୁ। ଆମେ କିଛି ସୁବିଧା ପାଇନି, ଏତେ ଦିନ ତ ସରକାର କ'ଣ କରିଛି, ଏଇଟା କାର୍ଡ଼ ଦେଇଛନ୍ତି, କାଣା କରିବା ଲାଗି କାର୍ଡ଼ ଦେଇଛନ୍ତି, କାଣା କାର୍ଡ଼ କାଣା, ଏଇଟା ମତଲବ ନାଇଁନ କାର୍ଡ଼ର, କାର୍ଡ଼ର ମତଲବ ହିଁ ନାଇଁନ। ଆମେ ଗରିବ ଦୁଃଖ ଏଇଟା କାଁ କରିବାର ଲାଗି ଅଛୁ, ଏଇଟା ଆମେ ଏହା ଗରିବ ଦୁଃଖ, ମୋର ବାପାର ଦେହ ବହୁତ ଖରାପ ଅଛେ, ଆର ଆମେ ଦୁଇ ମାସ ଏଇଟା କାମ କରିଯାଉଛୁ, ମୋର ବାପାର ବହୁତ ଦେହ ଖରାପ ଅଛି, ଆଉ ତ କିଡ଼ନୀ ପ୍ରୋବ୍ଲେମ, ସୁଗର, ବ୍ଲଡ଼ ପ୍ରେସର ସବୁ ହେଲା, ମୋର ବାପା ଦେଖା ଦେଖି ବି ନେଇ ପାର୍ବା। ଏବେ ଏହା ଯେନ୍ ଆମେ ଦୁଇ ମାସ ଏଇଟା ଘର ଚଲଉଛୁ, କାହିଁ ସରକାର ଏଇଟା କାର୍ଡ଼ କାଁ କରିବାର ଲାଗି ଦେଇଛି ଯେ, ସେ ସରକାରକେ ଏଇଟା ମୁଇଁ କହୁଛେ, କାଁ କରିବାର ଲାଗି କାର୍ଡ଼ ଦେଇଛନ୍ ସରକାର, ଆଇଥିଲେ ବସ୍ ଷ୍ଟାଣ୍ଡ ଉଦ୍ଘାଟନ କଲେ, ଆଉ ସରକାର ଏଇଟା କାର୍ଡ଼ ଦେଇଛନ୍, କାଁ କରିବାର ଲାଗି କାର୍ଡ଼ ଦେଇଛନ୍, ଦେଶବାସୀକେ ଏଇଟା ରକ୍ଷା କରିବାର ଲାଗି କାର୍ଡ଼ ଦେଇଛନ୍ କି କାଁ କରିବାର ଲାଗି କାର୍ଡ଼ ଦେଇଛନ୍? ଲୋକ ତ ସବୁ ଦୁଃଖେ ସୁଖେ ମୁଲେନ, ଭୁକେ ବି ମୁଲେନ। ଆମେ ଏହା ଯେ ମୋର ଦୁଇଟା ଭାଇ ଭଉଣୀ ଅଛନ୍, ସେ ଦୁଇ ଭାଇ ଭଉଣୀକେ ମୁଇଁ ପାଠ ବି ପଢ଼େଇ ନାଇଁ ପାର୍ବା, ମୁଇଁ ତ ନିଜେ ବି ପଢ଼ିନି ପାରିନି, ସେ ମୋର ବାପାକେ ଆଉ ମୋର ମାଆ ବାପା ମାଆ ଭାଇ ଭଉଣୀ ସବ୍କେ ଦେଖିକରି ମୁଇଁ ଏଇଟା କାମ କରିଯାଉଛେ। ସରକାର କାଣା କରିବାର ଲାଗି ଅଛି? ସରକାର ତ କିଛି ଲୋକ ଦୁଃଖ ତ ବୁଝିପାର୍ବାନି, ସରକାର କାଁ ଥିଲାଗି କାର୍ଡ଼ ଦେଇଛେ, କିଛି ଯୋଜନା ତ ଦେଇପାରିଲାନି, ଖାଲି କାଲିଆ ଯୋଜନା, ଅମକା ଯୋଜନା, ଢିମକା ଯୋଜନା ଖୋଲିଦେଲେ କାଣା ହେବା? ତ ବାପାଙ୍କର ଚିକିତ୍ସା ଆପଣ କରିପାରୁନାହାନ୍ତି, ବାପାଙ୍କର ଚିକିତ୍ସା ଆପଣ କରିପାରୁନାହାନ୍ତି କାର୍ଡ଼ ମାଧ୍ୟମରେ? ହଁ, ଆଚ୍ଛା, ହଁ ଠିକ୍ ଅଛି। ଝାରସୁଡ଼ାକୁ ଯିବା ପାଇଁ ଚାହୁଁଛି ଶ୍ୟାମ ବାବୁ, ଆପଣ କହୁଥିଲେ ଯେ ବନ୍ଧା ପକେଇଲେ, ଜମିବାଡ଼ି ବିକ୍ରି କଲେ, ଆପଣ ଯେଉଁ ହସ୍ପିଟାଲକୁ ଯାଇଥିଲେ ସେ ହସ୍ପିଟାଲ ଆପଣଙ୍କୁ କହିଲେ ଯେ ଦୁଇ ଦିନ ପରେ କାହିଁକି ଆସିଲେ, ସେ ଗୋଟିଏ ହସ୍ପିଟାଲ ଆପଣଙ୍କୁ ଫେରେଇଲେ ନା ଅନ୍ୟ? ସରକାର କହୁଛନ୍ତି ସବୁ ପ୍ରାଇଭେଟ ହସ୍ପିଟାଲରେ ଇଏ ମାଗଣାରେ ଆପଣ ଚିକିତ୍ସା ସେବା ପାଇପାରିବେ, ତ ଆପଣ କ'ଣ ଘରୋଇ ହସ୍ପିଟାଲକୁ ଯାଇଥିଲେ କି ନା କେବଳ ସରକାରୀ ହସ୍ପିଟାଲ ଯାଇଥିଲେ? ସରକାରୀ ହସ୍ପିଟାଲ ତ ମାଗଣା ଏମିତି ଅଛି ନାଇଁ ଆଜ୍ଞା, ଆମର ସେ ଘରୋଇ ହସ୍ପିଟାଲ ଅଛି, ତାହାକୁ ମାନେ ଗଲୁ ଷ୍ଟାର୍ଟିଂ ଆମର ସେ ରାସନ କାର୍ଡ଼ ଦେଖାବା, ରାସନ କାର୍ଡ଼ ଦେଖାଲୁ ବୋଲେ ତମେ ରାସନ କାର୍ଡ଼ରେ ହେଇନି ପାରେ କହିଲେ ବୋଲେ ବୋଲେ ତାର ପରେ ଆଜ୍ଞା ଟ୍ରିଟମେଣ୍ଟ ଚାଲୁ କଲୁ, ଦୁଇ ଦିନ ହେଇଗଲା ତାପରେ ସ୍ୱାସ୍ଥ୍ୟ କାର୍ଡ଼ ବି ଆମେ ଆଣିଲୁ, ଦୁଇ ଦିନ ଗଲା ଆଉ ଆମ ଟ୍ରିଟମେଣ୍ଟ ହଉଥାଏ ଆଉ, ଆଚ୍ଛା, ତାପରେ ଆଣିକରି ଆଣୁ ତାକୁ ଦେଖାଲୁ ବୋଲେ ତମର ତ ଟ୍ରିଟମେଣ୍ଟ ହେଇଗଲା ଅଲରେଡ଼ି, ଆଉ ତୁମକୁ ମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ର ଲାଭ ଆଉ ହେଇନି ପାରେ କହିଲେ, ଦୁଇ ଦିନ ପରେ କାମ ଦେଲାନି ହସ୍ପିଟାଲ। ଆଗରୁ ଆପଣ ଜାଣିନଥିଲେ ଯେ ଆପଣଙ୍କ ଶ୍ରମିକ କଲ୍ୟାଣ ଥିବ, ବିଜୁ ଶ୍ରମିକ କଲ୍ୟାଣ କାର୍ଡ଼ ଥିବ, ଏବେ ସିନା ସ୍ମାର୍ଟ କାର୍ଡ଼ ଦେଲେ ଚିପ୍ ଅଛି, ପୂର୍ବରୁ ତ ଗୋଟେ କାର୍ଡ଼ ଆପଣଙ୍କୁ ସରକାର ଦେଇଥିବେ, ସେଥିରେ କିଛି ଫାଇଦା ହେଲା ନାହିଁ? ହଁ ଆଜ୍ଞା, ସେଇଟା ନାଇଁ ଆଜ୍ଞା, ଆମେ ତ ରାସନ କାର୍ଡ଼ ଦେଖାଲୁ, ରାସନ କାର୍ଡ଼ କହିଲେ ବୋଲେ ଆମେ ଜାନକାରୀ ନାଇଁ ଆଜ୍ଞା, କେନ୍ କାର୍ଡ଼ ଦେଖାଲେ କହିଲେ ସ୍ମାର୍ଟ କାର୍ଡ଼ ବାହାରିଲା ବୋଲେ ଏଇ କାର୍ଡ଼ କାମ ଦେବା କାଇଁ ବୋଲୁ, ସ୍ମାର୍ଟ କାର୍ଡ଼ କାଇଁ ଯାଇଥିଲୁ ଆମେ? ଆଚ୍ଛା, ତ ଏବେ ଏବେ ବି ଲୋକ ଶ୍ୟାମ ବାବୁ କାହିଁକି ଆଗଲି କାର୍ଡ଼ଟା ବନ୍ଦ ହେଇଗଲା ନା? ମୁଁ ଆସୁଛି ଆପଣଙ୍କ ପାଖକୁ, ରାସନ କାର୍ଡ଼ କି ସ୍ମାର୍ଟ କାର୍ଡ଼ କାମ, ମୁଁ ଟିକେ ପିସିଆର ଅନୁରୋଧ କରିବି ସେ ଆପଣଙ୍କୁ ଦେଖେଇବେ, ଟିକେ ଆପଣ କାଢ଼ନ୍ତୁ ଯେଉଁ ସଭାରେ ସମୀର ଦାସକୁ ମାଲକାନଗିରିର ଜଣେ ମହିଳା ସେଠି କହିଥିଲେ ଯେ କ'ଣ ପାଇଁ ଆପଣ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି, ଇଏ ତ ମାଲକାନଗିରିରେ କାମ ଦେଲା ନାହିଁ, କୋରାପୁଟ ସଭାରେ ପୁରା ପଚାରିଥିଲେ ପ୍ରଶ୍ନ, ଯେଉଁଠି ସମୀର ଦାସଙ୍କ ପାଖରେ ଉତ୍ତର ମଧ୍ୟ ନଥିଲା ଯେ କାହିଁକି ସରକାର ଏ ସ୍ମାର୍ଟ କାର୍ଡ଼ ଦେଉଛନ୍ତି। ଟିକେ ମୁଁ ଆପଣଙ୍କୁ ଶୁଣେଇବି ସେ କଥା, ତା ପୂର୍ବରୁ କିନ୍ତୁ ଜ୍ଞାନବାବୁ ଏଇଠି ଆପଣ ଶୁଣୁଥିଲେ, ଲୋକ ବି ଜାଣିପାରୁନାହାନ୍ତି ଯେ ସ୍ମାର୍ଟ କାର୍ଡ଼ର କ'ଣ ଫାଇଦା, ଇଏ କହୁଛନ୍ତି ଆଜ୍ଞା ଯେ ଥିଲେ ଆମ ସହିତ। ହଁ ଶାନ୍ତିବାବୁ, ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲୋକଙ୍କର ଟ୍ରିଟମେଣ୍ଟ ଥିଲା, ସେ କଟକ ବଡ଼ ମେଡ଼ିକାଲ ହଉ, ବୁର୍ଲା ହଉ, ବରହମପୁର ହଉ ବା ବିଭିନ୍ନ ଜିଲ୍ଲାରେ, ମୁଁ ଆପଣଙ୍କୁ 30-20 ବର୍ଷ ତଳକୁ ନେଇଯିବାକୁ ଚାହୁଁଛି, ସରକାର ଆସିବା ପୂର୍ବରୁ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ପ୍ରାୟ ସବୁ ବିଭାଗର ଡକ୍ଟର ଥିଲେ, ଅପରେସନ୍ ହେଉଥିଲା ସବୁ ହେଉଥିଲା, ଆନେସ୍ଥେସିଆ ଅଛି,
ମୁଁ ପଚାରୁଛି କେତେଟା ଜିଲ୍ଲା ହେଡ଼କ୍ୱାର୍ଟର ଡକ୍ଟରଙ୍କର ମାନେ ହସ୍ପିଟାଲରେ ଆନେସ୍ଥେସିଆ ଡକ୍ଟର ଅଛନ୍ତି ସରକାର କହିପାରିବେ? ଡକ୍ଟର ନାହାନ୍ତି, ମୋ କଥା ବୁଝନ୍ତୁ, ଡକ୍ଟର ନାହାନ୍ତି। ପିଏଚ୍ସି ସିଏସ୍ସି କଥା ନ କହିବା ଭଲ, ଗୋଟେ ଗୋଟେ ସିଏସ୍ସିରେ ଜଣେ ଜଣେ ଏମ୍ଓ ହୋଇକରି ଅଛନ୍ତି, ସେ ପିଏଚ୍ସି ନିଉକୁ ତିନିଟା ଜାଗାରେ କେହି ବୁଲୁଛନ୍ତି, କେଉଁଠି ଆୟୁଷ ଡାକ୍ତରଟି ଅଛି, କେଉଁଠି ହୋମିଓପାଥି ଡାକ୍ତରଟି ଚଳାଉଛି, ସରକାର ସେ ଇନଫ୍ରାଷ୍ଟ୍ରକ୍ଚର କଥା ଦେଖିଲେ ନାହିଁ। ଦ୍ୱିତୀୟ କଥା ହେଉଛି, ମୁଁ ଗୋଟେ ଛୋଟିଆ କଥା କହୁଛି, ଗୋଟେ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଗୋଟେ କରିଛନ୍ତି ବରଗଡ଼ର ହସ୍ପିଟାଲ, ତାଙ୍କର 100 କୋଟି ଟଙ୍କାର ପ୍ରୋଜେକ୍ଟ, ସେମାନେ ଯଦି 100 କୋଟି ଟଙ୍କାର ପ୍ରୋଜେକ୍ଟ କରିକିରି ସବୁ କାର୍ଡିଆଲ ପ୍ରୋବ୍ଲେମ ପର୍ଯ୍ୟନ୍ତ, ହାର୍ଟ ଅପରେସନ ପର୍ଯ୍ୟନ୍ତ କରିପାରୁଛନ୍ତି, କିଡ଼ନୀ ଟ୍ରାନ୍ସଫର ପର୍ଯ୍ୟନ୍ତ ଚିନ୍ତା କରିପାରୁଛନ୍ତି, ତାହେଲେ ସରକାର ଯଦି ସବୁ ଜିଲ୍ଲାରେ 100 କୋଟି ଟଙ୍କା ଖର୍ଚ୍ଚ କରି ସେଇଭଳିଆ ହସ୍ପିଟାଲ ବନେଇ ଦେଇଥାନ୍ତେ ଏବଂ ପ୍ରାଇଭେଟଲି ମଧ୍ୟ ତାଙ୍କୁ ପରମିସନ ଦେଇଥାନ୍ତେ କାମ କରିବାକୁ, ତାହେଲେ ମଧ୍ୟ ହେଇଥାନ୍ତା। କିନ୍ତୁ ଲୋକ ଦୌଡ଼ି ଦୌଡ଼ି ପାଉନାହାନ୍ତି। କଟକ ହସ୍ପିଟାଲ କଥା ନ କହିବା ଭଲ, ଯେଉଁଠି ଏ କାର୍ଡ ଜମା କାମ କରୁନାହିଁ। ବ୍ରହ୍ମପୁର କଥା ନ କହିବା ଭଲ, କୌଣସି ଜିଲ୍ଲା ହେଡ଼କ୍ୱାର୍ଟରରେ ସାଧାରଣ ଛୋଟିଆ ଅପରେସନ ମଧ୍ୟ ସେମାନେ କରିବାକୁ ନାରାଜ, ଅର୍ଥୋପେଡିକ ଡାକ୍ତର ମଧ୍ୟ ନାହାନ୍ତି। ଦୁର୍ବଳ ଭିତ୍ତିଭୂମି, କେମିତି ସେବା ମିଳିବ? ଆଉ ଗୋଟେ କଥା, ଗୋଟେ ଖାଲି ଗୋଟେ ମିନିଟ କହୁଛି, ଇଏ ଯେଉଁ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ କରୁଛନ୍ତି, ଆପଣ ଜାଣିଛନ୍ତି, ଇଏ ଯେଉଁ ଲଜ୍ଜାଜନକ କାମ କରୁଛନ୍ତି, ଗାଁ କଲ୍ୟାଣ ସମିତି କି ଯେଉଁ 10-10 ହଜାର ଟଙ୍କା ପଇସା ମିଳିଛି, ସେଥିରୁ ବିଡିଓ ମାନେ 5-5 ହଜାର ଟଙ୍କା ଫେରେଇକି ଆଣିକିରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ବିଜୁ ଜନତା ଦଳର କର୍ମୀ ସମାବେଶ କରୁଛନ୍ତି, ଲୋକଙ୍କୁ ବୁହାଉଛନ୍ତି, ତାଙ୍କ ଦଳର କର୍ମୀମାନେ ଯାଉଛନ୍ତି ଏଠୁ ବିଜୁ ଜନତା ଦଳରୁ ପଇସା ନେଇକିରି ସେମାନେ ଯାଇକିରି ସେଠି ଅୟସ କରୁଛନ୍ତି ଏବଂ ଏକ କର୍ମୀ ସମାବେଶ ହେଉଛି। ସବୁ ଜାଗାରେ ଦେଖନ୍ତୁ, ଗୋଟେ କର୍ମୀ ସମାବେଶ ଏତେ କଷ୍ଟଲି ଟେଣ୍ଟ କରିକିରି ଏ ଯେଉଁ କାର୍ଡ଼ ବାଣ୍ଟୁଛନ୍ତି, ସେଥିରେ ଯେତିକି ଖର୍ଚ୍ଚ ହେଉଛି ସେ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ସେତିକି ଖର୍ଚ୍ଚ ହେଉନାହିଁ, ଏଇଟା ହେଉଛି ବାସ୍ତବ ସତ୍ୟ। ଏ ଯେଉଁ ଗାଁ କଲ୍ୟାଣ ସମିତିର ପଇସାକୁ ସେମାନେ ଡାଇଭର୍ଟ କରୁଛନ୍ତି, ସେଥିରେ ଆପଣ କିଛି ଦେଖୁଛନ୍ତି ବିବାଦ, କିଛି ଅନିୟମିତତା ଦେଖୁଛନ୍ତି ଆପଣ? କାହିଁକି ସେମାନେ ଆଣିବେ? ଗାଁ କଲ୍ୟାଣ ସମିତି ପଇସା ଆଣିବାର ନନ୍ ଅଫିସିଆଲ ତାଙ୍କର କୌଣସି କ୍ଷମତା ନାହିଁ। କିଏ ଭିଡ଼ିଓ ମାନଙ୍କୁ ଏ କଥା ଦେଲା ଏମାନେ କରୁଛନ୍ତି? ସାରା ଓଡ଼ିଶାରେ ଭିଡ଼ିଓ ମାନେ ଏ କାମ କରୁଛନ୍ତି, କେଉଁ ଅଫିସିଆଲ ଅର୍ଡର ବଳରେ? ଗାଁ କଲ୍ୟାଣ ସମିତି ଯେଉଁ ପଇସା ମିଳିଛି ତାଙ୍କର ଗାଁ ଡେଭଲପମେଣ୍ଟ ପାଇଁ ମିଳିଛି, ତାକୁ ଏମାନେ ଆଣିକି ଏ ଫଙ୍କସନ କରିବାର କିଏ ଅଧିକାର ଦେଲା? ଯେଉଁ ଫଙ୍କସନ ନା ଏଠି ତାଙ୍କର ଦଳୀୟ କର୍ମୀ ମାନେ ନୀଳ ଗାମୁଛା ପକେଇକି ଦଳୀୟ କର୍ମୀ ମାନୁଛନ୍ତି। ଆସି ଆପଣଙ୍କ ପାଖକୁ, ଏଠି ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହାଯାଉଛି, ଯେ ଯେଉଁଠି ରାଜ୍ୟରେ ସରକାରୀ ହସ୍ପିଟାଲରେ ଡାକ୍ତର ନାହାନ୍ତି। ମୁଁ କିଛି ଜିଲ୍ଲାର ଉଦାହରଣ ଆପଣଙ୍କୁ ଦେବି, ଟିକେ ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖାନ୍ତୁ, ଯେଉଁ ଗଞ୍ଜାମ ଜିଲ୍ଲାରେ କେତେ ଅଛନ୍ତି ଡାକ୍ତର କେତେ ଦେଖନ୍ତୁ, ଏଠି ଆବଶ୍ୟକ 547, ଖାଲି ଅଛି 343, ମୟୂରଭଞ୍ଜରେ ଆବଶ୍ୟକ 547, ଖାଲି ମଧ୍ୟ 336, ସୁନ୍ଦରଗଡ଼ରେ ଆବଶ୍ୟକ 391, ଖାଲି 223, କଳାହାଣ୍ଡିରେ 339, ଖାଲି 201, ବାଲେଶ୍ୱରରେ ଆବଶ୍ୟକ 373, ଖାଲି 190, ବଲାଙ୍ଗୀରରେ 325, ଖାଲି 190। ପୁରା ରାଜ୍ୟ ଯଦି ଆପଣ ଦେଖିବେ, ଇଏ ପାଖାପାଖି 4955 ଏତିକି ଡାକ୍ତର ଖାଲି ରହିଛନ୍ତି। କିନ୍ତୁ ଏଠି ସରକାର କହୁଛନ୍ତି ଯେ ଗୋଟେ ପ୍ରକାର ଆମର ଭିତ୍ତିଭୂମି ଅଛି, ଯଦି ଯେଉଁଠି ଭିତ୍ତିଭୂମି ନାହିଁ, ଯେଉଁଠି ଡାକ୍ତର ପଦ ଖାଲି, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଠି ଯଦି ଆପଣ ଦେଖିବେ ସେଠି ପିଏସ୍ସିରେ ଲ୍ୟାବ୍ ଟେକ୍ନିସିଆନ୍ ଯେତିକି ରିକ୍ୱାରମେଣ୍ଟ 1665 ଅଛନ୍ତି, 711 ଷ୍ଟାଫ୍ ନର୍ସ, 2504 ରହିବା କଥା, କିନ୍ତୁ ଅଛନ୍ତି 1423 ପଦ ଖାଲି। ଇଏ ପୁରା ଯଦି ହିସାବ ଆପଣ ଦେଖିବେ, ଗତକାଲି ମଧ୍ୟ ହାଇକୋର୍ଟରେ ସରକାର ଯେଉଁ ଆଫିଡେଭିଟ୍ ଦେଇଛନ୍ତି ସତ୍ୟପାଠ, ସେଥିରେ ମଧ୍ୟ କହିଛନ୍ତି ଯେ ରାଜ୍ୟରେ 40% ଡାକ୍ତର ପଦ ବି ଖାଲି। ସୁରତବାବୁ, ଯେଉଁଠି ଭିତ୍ତିଭୂମି ନାହିଁ, ଡାକ୍ତର ନାହାନ୍ତି, ସେଠି ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ଼ର ଉପଯୋଗ କ'ଣ ହୋଇପାରିବ? କଥା ହେଉଛି ଶାନ୍ତି ବାବୁ, ସରକାରଙ୍କର ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ ଗରିବ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ଯଦି ପ୍ରକୃତରେ ଉଦ୍ଦେଶ୍ୟ ଥାଆନ୍ତା, ଗୋଟିଏ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଲମ୍ବା ସମୟର ସରକାର କିଛି ତ ଭିତ୍ତିଭୂମିର ବିକାଶ କରିଥାନ୍ତେ। କୌଣସି ବିକାଶ ହୋଇନାହିଁ, କୌଣସି ସୁବିଧା ଗ୍ରାମାଞ୍ଚଳରେ ହେଉ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହେଉ, କୌଣସି ସୁବିଧା ନାହିଁ। ଯେଉଁ କଥା ଜ୍ଞାନ ଭାଇ କହୁଥିଲେ, ଯେକୌଣସି ଛୋଟିଆ ରୋଗ ପାଇଁ ଲୋକଙ୍କୁ ପ୍ରାଇଭେଟ ହସ୍ପିଟାଲ ଆସିବାକୁ ପଡ଼ୁଛି, ରାଜଧାନୀ ଆସିବାକୁ ପଡ଼ୁଛି, କଟକ ଆସିବାକୁ ପଡ଼ୁଛି, ବୁର୍ଲା କି ବ୍ରହ୍ମପୁର ଯିବାକୁ ପଡ଼ୁଛି, ଫଳରେ ପ୍ରାଇଭେଟ ହସ୍ପିଟାଲର ମନମାନି ଅଧିକା ହେଉଛି। ରାଜ୍ୟ ସରକାରଙ୍କର ତାଙ୍କ ଉପରେ ନିୟନ୍ତ୍ରଣ ନାହିଁ ଏବଂ ରାଜ୍ୟ ସରକାର ଟାଇମଲି ସେମାନଙ୍କୁ ତାଙ୍କର ପାଉଣା, ତାଙ୍କର ଯେଉଁ ପଇସା ପ୍ରାପ୍ୟ ଦେଉନଥିବାରୁ ରାଜ୍ୟ ସରକାର ତାଙ୍କୁ କିଛି କହିପାରୁନାହାନ୍ତି। ଇଲେକ୍ସନ ସମୟରେ ଏଭଳି ଯୋଜନାକୁ ପ୍ରଚାର କରି ତାଙ୍କୁ ପ୍ରେସର କରୁଛନ୍ତି, ତମେ ଏଇ ସମୟଟା କିଛି ଅଭିଯୋଗ କର ନାହିଁ, ଇଲେକ୍ସନଟା ଆମେ ପାରି ହେଇଯାଉ, ଏଥିରେ କିଛି ସ୍ୱାସ୍ଥ୍ୟ ଏବଂ ଗାଁ କଲ୍ୟାଣ ସମିତି ଯୋଉଠି ଗାଁର ଉନ୍ନତି ହବା କଥା ସେଇ ପଇସାରେ ଦଳୀୟ କାର୍ଯ୍ୟକ୍ରମ ହଉଛି।
ସବୁ ଯୋଜନା ସେମିତି ନବୀନ ବାବୁ ସରକାରରେ ଯେତେ ଯେତେ ଯୋଜନା ଘୋଷଣା ହେଉଛି ସେପଟେ ସାଇକେଲ ଦେବା ପାଇଁ ରିଲିଫ ଫଣ୍ଡରୁ ପଇସା ଆଣୁଛନ୍ତି ହେରି ଏପଟେ ଏ ପଇସାକୁ ନେଇକି ସେଥିରେ ଭର୍ତ୍ତି କରିଦେଉଛନ୍ତି ସେଇ ପଇସାକୁ ଏପଟ ସେପଟ କରି ଯୋଜନା ନାଁ ବଦଳେଇ କେବଳ ବାହାନାବାଜି କରୁଛନ୍ତି ବାସ୍ତବ ଉନ୍ନତି ଲକ୍ଷ୍ୟ ନୁହେଁ କି ଲୋକଙ୍କ ସ୍ୱାସ୍ଥ୍ୟ ସେବା ସର୍ବନିମ୍ନ ସହାୟତା ଲୋକ ପାଆନ୍ତୁ ଏଥିପାଇଁ ସରକାରଙ୍କର ଆଗ୍ରହ ନାହିଁ ଏବଂ ରାଜନୀତି କରିବା ପାଇଁ ସ୍ଥାନୀୟ ବିରୋଧୀ ଦଳର ଲୋକପ୍ରତିନିଧିଙ୍କୁ ମଧ୍ୟ ସଭାକୁ ଡାକୁନାହାନ୍ତି ମାନେ ସତ ଯେମିତି ତାଙ୍କ ବିଜେଡି ଏଇଟା ଯୋଜନାଟା ବିଜେଡି ଦଳର ନା ବିଜେଡି ସରକାରର ଏଇଟା ତ ସ୍ପଷ୍ଟ ହେବା ଦରକାର ସରକାରୀ କାର୍ଯ୍ୟକ୍ରମ କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ଆକୁ ପରିଣତ କରାଯାଇଛି ଯେଉଁଠି ନିର୍ବାଚିତ ପ୍ରତିନିଧିକୁ ଡକାଯାଉନି ବହୁତ ବହୁତ ଧନ୍ୟବାଦ ସୁରତ ବାବୁ ଜ୍ଞାନ ବାବୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଦୁଇ ଜଣ ଥିଲେ ସଙ୍ଗୀତା ମ୍ୟାଡ଼ାମ ଶ୍ୟାମ ବାବୁ ଝାରସୁଡ଼ାରୁ ଏବଂ ବଲାଙ୍ଗୀରରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବାସ୍ତବ କଥା କହିଲେ ସରକାର ଯେଉଁ ପ୍ରଚାର କରୁଛନ୍ତି ଯେ ବିଜୁ ସ୍ମାର୍ଟ କାର୍ଡ ତାର ଉପାଦେୟତା କ'ଣ ତାର ଲାଭ କେତେ ପାଉଛନ୍ତି ତାର ଗୁମର ଖୋଲିଲେ ଏଇ ଦୁଇ ଜଣ ଯେଉଁମାନେ ଆମ ସହିତ ଆଜି ପ୍ରଶ୍ନକାଳ ସାମିଲ ହୋଇଥିଲେ ସମୟ ସରିଛି ପ୍ରଶ୍ନକାଳକୁ ଏଇଠି ରଖିବା ନମସ୍କାର।